जुआर नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु पायखाना बनाबार ने महादुर्नीति खाईगले 94 लाख टंका भूतकोठी पाल्टीचे शौचालय सबु जानिकिना चुप जिला प्रशासन छानबीन करिकिना कार्यानुष्ठान नेबाके दाबी कले कलाहांडी सांसद। बरगढ़ थाना ने पशिकिना महिला कनेस्टेबल को बिजेडी नेता मार घटना 4 दिन उतरु भी अभियुक्त न्याय एक्शन कहार दबाव ने प्रणय के सुरक्षा दूचे पुलिस केबे नियाजिबा कार्यानुष्ठान उठला प्रश्न। सामना के आयला राउरकेला विजु स्मार्ट कार्ड असली चित्र स्त्री मरबार 8 मास उतरु चिकित्सा जुगे देबा के कहुचे आरएमसी। राउरकेला महानगर निगम ऑफिशियल फेसबुक पोस्ट के नहीं किना उठला प्रश्न। अधा बाटे खराब है आंबुलांस बुलना नु आर गोटे आंबुलांस आसुआसु चलीगला रोगीर जीवन संबलपुर अंचल नु आसला एंता दुखद घटना। अधा घंटा तक जीवन संगे लड़वा उतरु झीर आगे पलाला मार जीवन। जनम माइट अताबिरानी गोल्डेन बॉय प्रमोद भगत जोर सोन ने अताबिरा वासी स्वागत फुल रथ संगे बाइक राली थी स्वागत संवर्धना। टोकियो पाराओलंपिक्स ने बैडमिंटन थी सुना पदक जीति प्रमोद। आयमा पूरा खबर के थाना ने पशिकिना महिला कनेस्टेबल को बिजेडी नेता मार घटना घटना के 4 दिन होते भी केबे हेबा आक्शन ताके नेकिना प्रश्न उठीचे। 16 तारीख ने गाइसिलट ब्लक उपाध्यक्ष तथा बिजेडी नेता प्रणय साहू निजर सहयोगी मान संगे थाना ने पशिकिना महिला कनेस्टेबल संगे गालीगुलज करवा संगे मार मारी इनके प्रणय साहू संगे अन्य नारे अभियोग होते भी एवं तक कार्यानुष्ठान नियाजा कहार दबाब ने पुलिस प्रणय के सुरक्षा देउचे आर केबे प्रणय कर उपरे कार्यानुष्ठान नियाजिबा बोली प्रश्न उठिचे। समस्ते बीजेडी राजनीति गोटे बड़ बड़ पदपदवीर अच्छा बर्तमान जन व्यक्ति सेनु गाइसलेट बोध मान भाइस चेयरमैन भी अच्छा ब्लक तो मोर कहार मतलब है जे बोध हुए विजु जनता दल क्षमता कर्मकर्ता मैंने क्षमतार अंध होकरी एवं जहाँ दुर्नीति लिप्त अच्छा एवं सरकारी कर्मचारी मानक कार्य बाधा देवा सहित माड़ मारे पर्यटन कथा कला तो आम अनुरोध करुँ और आशा करुँ जे ए दिगरे विरुद्ध दृष्टांतमूलक कार्यानुष्ठान ग्रहण कर समस्त गिरफ करी कोर्ट को चालन करें आम आशा रखु। रास्ता ने खराब हो गला आंबुलांस चलीगला रोगी जीवन आंबुलांस भितरे झीर सामना थी चलीगला मार जीवन एंता घटना देखा कि मिली संबलपुर रेमेड छक पाखे लेवल क्रॉसिंग थाने गोटे आंबुलांस रे जने रोगी को झारसुगुड़ा नु बुल्ला डाक्तरखाना के नियाजाउथबार बेलके लेवल क्रॉसिंग थाने तांकर देह खराब हो जाइला तर अधा घंटा धरिकिना रोगी आंबुलांस भितरे निजर जीवन सांगे लड़े करते अधा घंटा पर आउ गोटे आंबुलांस आसला बेलके रोगी मरण हो जाइबार अभियोग हो जेनटा कि गोटे बड़ खबर आसिकिना पहुँचे सुंदरगढ़ नगड़ा खाइबा के नाई पाई अपपुष्टिर शिकार हेले दुई शिशु अजना रोगे गोटे परिवार दुई शिशुंकर मृत्यु 24 घंटा ने दुई शिशुंकर मृत्यु होबार जना पड़ीचे। लुणीपड़ा थाना बरसुआ दमालु गाँ ने घटीचे एंता छाती थरा घटना जेनटा कि एबे गोटे बड़ खबर आसिकिना पहुँचे सुंदरगढ़ रे फेर देखा के मिलला नगड़ार चित्र खाइबा के नाई पाई अपपुष्टिर शिकार हेले दुईटा शिशु जेनटा दुई शिशुंकर एबे मरण होचे 24 घंटा ने दुई शिशुंकर मृत्यु होचे। लुणीपड़ा थाना बरसुआ दमालु गाँ ने घटीचे एंता छाती थरा घटना खाइबा के नाई पाई अपपुष्टि रोगर शिकार होकिना दुई शिशुंकर मृत्यु होचे सुंदरगढ़ ने नगड़ार चित्र देखा के मिलला अर्थरे। पायखाना बनाबार ने महादुर्नीति दुर्बलिया काम करना खाईगले 94 लाख टंका लोकंर कामे नहीं आसुवार बेलके सियाड़े भांगी रुजी गलान शौचालय कलाहांडी जिलानु देखमा ई रिपोर्ट। पायखाना बनाबार ने महादुर्नीति खाईगले 94 लाख टंका भूतकोटी पाल्टीचे शौचालय सबु जानिकिना चुप जिला प्रशासन। कलाहांडी जिला धर्मगढ़ एनएससी विज्ञापित अंचल परिषद रु स्वच्छ भारत मिशन ने दुर्नीतिर अभियोग देखुनी भिजुआल के
କେନ ସିମେଣ୍ଟ ଛାଡ଼ିଗଲାନ ତ କେନ କାନ୍ଥ ଫାଟିକିନା ଆଁ କରିଛେ, ଆର୍ କେନ ତ ଲଟାପଥର ବି ହେଇଗଲାନ। ପାଇଖାନା ଦେଖିଲେ ଏନ୍ତା ଲାଗୁଛେ ଯେନ୍ତା କି କାହାର କାମେ ନାଇଁ ଆସବାର ଇ ଟଏଲେଟ। ଉପରେ ବଡ଼ ବଡ଼ ଅକ୍ଷରନେ ଲେଖା ହେଇଛେ ଗୋଷ୍ଠୀ ଶୌଚାଳୟ, ହେଲେ କାହାର ଲାଗି? ଖାଲି ଇ ଜାଗା ନାଇଁ, ସେ ବସ୍ତପଡ଼ା, ସାଲିକେଲାପଡ଼ା, ହନୁମାନ ବାଟିକା, ଜୁବ ସାଗର ସବୁନେ ସମାନ ଅବସ୍ଥା। ଶୌଚାଳୟ ମାନକେ ଓଭରହେଡ୍ ପାଣି ଟାଙ୍କି ଲାଗିଛେ, ହେଲେ ପାଣି ନାଇଁନ। ଏନ୍ତା କି ବନ୍ଧୁଡ଼ା, ଖେଲପଡ଼ିଆ ଆର୍ ସରକାରୀ କାର୍ଯ୍ୟାଳୟ ମାନକେ ଗୋଷ୍ଠୀ ଶୌଚାଳୟ ବନା ହେଇଥିଲେ ବି ସଫା ତ ଦୂରର କଥା, ଗଛଗୁଚା ହେଇକିନା ପଶୁପକ୍ଷୀ ରହିବାର ଜାଗା ପାଲଟି ଯାଇଛେ। ସ୍ୱଚ୍ଛ ଭାରତ ମିଶନ ଜରିଆରେ ଲୋକମାନଙ୍କର ପାଇଁ ଯେଉଁ ଶୌଚାଳୟ ତିଆରି ହେଲା ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହେଲା, ଗୁଡ଼ାଏ ଶୌଚାଳୟ ତିଆରି ହେଇଛେ। କେନେ ଗଛ ଚାଙ୍କରି ଯାଇଛେ, କେନେ କବାଟ ଭାଙ୍ଗିଗଲା, ଲାଇଟ୍ର ବ୍ୟବସ୍ଥା ନେଇନା, ପାଣିର ବ୍ୟବସ୍ଥା ବି ଠିକ୍ସେ କେନେ ନେଇନା, ଜରାଜୀର୍ଣ୍ଣ ଅବସ୍ଥା ନେ ଅଛେ। ଆରୁ ପାଖାପାଖି 1 କୋଟି ଟଙ୍କା ଏଇଟା କିଛି କର୍ମୀକେ ଥଇଥାନ କରବା ଲାଗି, ଠିକାଦାରମାନଙ୍କେ କିଛି ଥଇଥାନ କରବା ଲାଗି, ଏଇଟା ନିର୍ବାଚନ ଜିତ୍ବା ଲାଗି ଏଇଟା ଗୋଟେ ହାରସବାଜି କରାଗଲା। ଆର୍ ଏଇଟା ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବାର ଦରକାର। 14ଟି ୱାର୍ଡ଼ ଧର୍ମଗଡ଼ର NSC ପାଇଁ 14ଟି ୱାର୍ଡ଼ ପାଇଁ ଲେଟ୍ରିନ୍ କାମ ଆସିଥିଲା, କିନ୍ତୁ ଯେଉଁ ମାନେ 93 ଲକ୍ଷ ଟଙ୍କା ପୁରା ମାନେ ଖାଇ ଦେଇଛନ୍ତି ଦଳୀୟ କର୍ମୀଙ୍କୁ ଠିକା ଦେଇକରି, ଅତି ନିମ୍ନମାନର କାମ ହେଇଛି। 50,000 ଟଙ୍କା ମଧ୍ୟ ଖର୍ଚ୍ଚ କରିବାର କ୍ଷମତା ରାଜ୍ୟ ସରକାରର ନଥିଲା, ଦଳୀୟ କର୍ମୀମାନେ ତାକୁ କାମ କରିଛନ୍ତି, ନିମ୍ନମାନର କାମ କରିଛନ୍ତି। 2018-19 ମସିହାରେ ସ୍ୱଚ୍ଛ ଭାରତ ମିଶନ ଟି 14ଟା ୱାର୍ଡ଼ରେ 48ଟା ଗୋଷ୍ଠୀ ଶୌଚାଳୟ ବନାବା ଲାଗି 94,00,848 ଟଙ୍କା ଆସିଥିଲା। ସେ ଭିତରୁ ଧର୍ମଗଡ଼ନେ 35ଟା ପାଇଖାନାର ବନା କାମ ସରିଛେ, ହେଲେ ଲୋକଙ୍କର କାମେ ନେଇ ଆସିପାରବା, ଯାହାକେ ନେଇକିନା ଅଞ୍ଚଳବାସୀ ପ୍ରଶ୍ନ କରିଥିବାର ବେଲ୍କେ ଜିଲ୍ଲା ପ୍ରଶାସନକେ ଛାନ୍ଭିନ୍ କରିକିନା କାର୍ଯ୍ୟାନୁଷ୍ଠାନ ନେବାକେ ଦାବି କରିଛନ୍ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା। ସିଆଡ଼େ ଉପଜିଲ୍ଲାପାଳଙ୍କ ସାଙ୍ଗେ ଘଟଣା ବାବଦନେ ଆଲୋଚନା କରିବେ କହିଛନ୍ ଧର୍ମଗଡ଼ ବିଧାୟକ। ସେ ବିଷୟରେ ମୁଁ ସବ୍ କଲେକ୍ଟର ସହିତ ଆଲୋଚନା କରିଛି, ଆଉ ଏମିତି 24ଟା ଟଏଲେଟ୍କୁ ସେମାନେ ଇଣ୍ଡିକେଟ୍ କରିଛନ୍ତି, କେଉଁଠି ଇଲେକ୍ଟ୍ରିଫିକେସନ୍ର ବାକି ଅଛି, କେଉଁଠି ୱାଟର୍ କନେକ୍ସନ୍ର ବାକି ଅଛି, ସେଗୁଡ଼ିକ ହାତକୁ ନେଇକି ଶୀଘ୍ର ତା'ର ପ୍ରଚଳନ ପାଇଁ ଚେଷ୍ଟା କରୁଛନ୍ତି। ଯେତେବେଳେ 94 ଲକ୍ଷ ଟଙ୍କାର ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଏବଂ ତାର ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ଖର୍ଚ୍ଚ କରାଯାଇଛି, କେନ୍ଦ୍ର ସରକାର ଖର୍ଚ୍ଚ ବହନ କରିଛନ୍, ସେ ଖର୍ଚ୍ଚ ଯିଏ ବି ବାଟମାରଣା କରିଛେ ତାର ବିରୁଦ୍ଧରେ ଧର୍ତ୍ତବ୍ୟ ଅପରାଧ ରୁଜୁ କରିକରି ତାକୁ ଗିରଫ କରିବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। କେନ୍ଦ୍ର ଦେଉଛେ, ହେଲେ ରାଇଜ୍ନେ କାମେ ନାଇଁ ଲାଗିପାରବାର, ଲୋକଙ୍କର ଲାଗି ଆସୁଥିବାର ପଇସା ଖାଇ ଦେଉଛନ୍ ଅଧିକାରୀମାନେ। ଇସବୁ ଦେଖିଲା ଉତରୁ ମନକେ ପ୍ରଶ୍ନ ଆସି, ସ୍ୱଚ୍ଛ ଭାରତ ମିଶନର ଦୁର୍ନୀତି ପଛେ କିଏ? ଘଟଣାର ଛାନ୍ଭିନ୍ କେବେ ହେବା? କାର୍ଯ୍ୟାନୁଷ୍ଠାନ ନେବେ କି ନାଇଁ ଜିଲ୍ଲା ପ୍ରଶାସନ? କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଜନମ ମାଟି ଅତାବିରାନେ ପହଞ୍ଚିଲେ ପ୍ରମୋଦ ଭଗତ, ଆର୍ ତାଙ୍କର ଜୋରଦାର ସ୍ୱାଗତ କରିଛନ୍ ଅତାବିରାବାସୀ। ଅତାବିରା NSCର ଭିନ୍ ଭିନ୍ ଜାଗାନେ ଟୋକିଓ ପାରା ଅଲମ୍ପିକ୍ସରେ ସ୍ୱର୍ଣ୍ଣପଦକ ଜିତିଥିବାର ଆର୍ ରାଇଜ୍ ଲାଗି ଗୌରବ ଆଣିଥିବାର ପାରା ବ୍ୟାଡ଼ମିଣ୍ଟନ ଷ୍ଟାର ପ୍ରମୋଦ ଭଗତଙ୍କର ପୋଷ୍ଟର ମରାଯାଇଥିଲା। ଗାଁର ପୁଅକେ ନିଜର ପାଖେ ପାଇକିନା ପୁରା ଖୁସି ନେ ଅତାବିରାବାସୀ। ଅଲମ୍ପିକ୍ ପଦକ ଜିତ୍ବାର ପରେ ଅତାବିରାକେ ଇଟା ହେଉଛେ ତାଙ୍କର ପ୍ରଥମ ଗସ୍ତ। ପ୍ରମୋଦଙ୍କୁ ପହିଲା ଫୁଲ୍ରେ ସୁସଜ୍ଜିତ ରଥରେ ବସେଇକିନା ଗୋଟେ ବଡ଼ ବାଇକ୍ ରାଲିରେ ଅତାବିରାକେ ନେଇ ଆସିଥିଲେ ତାଙ୍କର ସମର୍ଥକମାନେ। ଗଡ଼ଭଗାରୁ ଲାଦରପାଲି ରାମଚଣ୍ଡୀ ମନ୍ଦିର ତକ 10 କିଲୋମିଟର ରାସ୍ତାନେ ଭିନ୍ ଭିନ୍ ସଂଗଠନ ଆଡ଼ୁ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ରାସ୍ତା କଡ଼େ ଭିନ୍ ଭିନ୍ ଗାଁ ଲୋକମାନେ ଭିଲ୍ ତାଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖୁଥିଲେ ବରଗଡ଼ ଅତାବିରାର ପ୍ରମୋଦ ଭଗତ ଆଜି ତାଙ୍କର ଜନମ ମାଇଟ୍କେ ଫେରିଛନ୍, ଯେନ୍ଥିଲାଗି ଖୁସିନେ ପୁରା ଅତାବିରାବାସୀ ତାଙ୍କୁ ସ୍ୱାଗତ ସମର୍ଥନା ସାଙ୍ଗେ ତାଙ୍କୁ ଘରକେ ନେଇଯାଇଥିଲେ। ପଦାନେ ପଡ଼ିଲା ବିଜୁ ସ୍ମାର୍ଟ କାର୍ଡ଼ର ଅସଲି ଚିତ୍ର। ମରବାର 8 ମାସ ଉତରୁ ବିଜୁ ସ୍ମାର୍ଟ କାର୍ଡ଼ନେ ଲୋକଙ୍କର ଚିକିତ୍ସା ଲାଗି ପ୍ରମୋସନ୍ କରୁଛନ୍ ସରକାର। ରାଉରକେଲାନେ ଦେଖ୍ବାକେ ମିଳିଛେ ଏନ୍ତା କିଛି ଘଟଣା। ରାଉରକେଲାର ସନ୍ତୋଷ ଶତପଥୀଙ୍କ ସ୍ତ୍ରୀ 8 ମାସ ତଲୁ ମରିସାରିଛନ୍, ହେଲେ ରାଉରକେଲା ମହାନଗର ନିଗମ ବିଜୁ ସ୍ମାର୍ଟ କାର୍ଡ଼କେ ନେଇକିନା ତାଙ୍କ ନାଁରେ କରିଛେ ପ୍ରଚାର। ରାଉରକେଲା ମହାନଗର ନିଗମ ତାର ଫେସବୁକ୍ ପେଜ୍ରେ ପ୍ରଚାର କରିକିନା କହିଛେ
विजु स्मार्ट कार्ड पाई संतोष शतपथी स्त्री चिकित्सा करें। मुख्यमंत्री राउरकेला ने विजु स्वास्थ्य स्मार्ट कार्ड बांटवार मात्र 6 दिन उतर देखवाके मिली एंता किसी घटना। राउरकेला महानगर निगम ऑफिशियल पेज रे पोस्ट करवा सरकारी दल आर विजु स्वास्थ्य स्मार्ट कार्ड रो सत पदाने पकेचे। स्त्री गला 8 मास आगु मरी सारिथिबार बेलके कार्ड पाइकिना कहार चिकित्सा करबे बोलिकिना प्रश्न करिचन संतोष। खाली एतकी नै से विजु स्मार्ट कार्ड पाइकिना भी बहुत हॉस्पिटल नु से चिकित्सा सेवा नै पाइकिना निराश हेथिबार बिल अभिजोग करिचन। ଆଜ୍ଞା ଆଗ ପେଟ ଇଏ ଅଣ୍ଟା ଭିତରେ ଟ୍ୟୁମର ହେଲା, ମୁଁ ସବୁ ଡକ୍ଟର ପାଖରେ ଦେଖେଇଲି, ସେ କହିଲେ ଆଜ୍ଞା ଏଇଟା କ୍ୟାନ୍ସରକୁ ଗତି କଲାଣି। ସିଏ ପଠେଇଦେଲେ କଳିଙ୍ଗ ମେଡ଼ିକାଲ, କଳିଙ୍ଗ ମେଡ଼ିକାଲର ସେ ସାର୍ ବି ଚିକିତ୍ସା କରିପାରିଲେନି। ସେଇଠି ବି ମୋର ଆଜ୍ଞା 70,000 ଟଙ୍କା ଖର୍ଚ୍ଚ ହେଇଗଲା। ସିଏ ପଠେଇଦେଲେ ଆଜ୍ଞା ତେଲଙ୍ଗା ପୀଠ କଟକ ପଣ୍ଡା କ୍ୟାନ୍ସର ମେଡ଼ିକାଲ, ସେଇଠି ଆଜ୍ଞା ମୋର ସବୁ 85,000 ଟଙ୍କା ଲୁଟି ନେଇଗଲେ। ଜବରଦସ୍ତି ପେସେଣ୍ଟକୁ ରଖିଦେଲେ, ତାପରେ କହିଲେ ଆଜ୍ଞା ଅପରେସନ୍ ହେବା ଆପଣ ଦିଲ୍ଲୀ ନିଅନ୍ତୁ। ଦିଲ୍ଲୀ ନେବା ପାଇଁ ଆଜ୍ଞା ମୋ ପାଖରେ ଆଉ ପଇସାର ଆର୍ଥିକ ସାହାଯ୍ୟ କିଛି ନଥିଲା। ମୁଁ ଆଣିକି ଆଜ୍ଞା ଘରେ ପକେଇଦେଲି, ପକେଇଦେଲା ପରେ ଆଜ୍ଞା ଜାନୁଆରୀ 5 ତାରିଖ ଦିନ ଡେଥ୍ ହୋଇଗଲେ। ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗେ, ଯାହାଙ୍କର ମୃତ୍ୟୁ ହୋଇଛି ତାଙ୍କ ନାଁରେ ପ୍ରଚାର କରିବା, ଆଉ ମୁଖ୍ୟମନ୍ତ୍ରୀ ରାଉରକେଲା ଭଳି ସହରକୁ ଆସି ମିଥ୍ୟା ପ୍ରଚାର କରିଯିବା, ଆଠାରୁ ଦୁଃଖ ବିଷୟ କିଛି ନାହିଁ। ଆଗକେ ବି ଖବର ଦେଖମା, ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ସ୍ୱାଗତ। ହୀରାକୁଦ ଜଲଭଣ୍ଡା ନେ 8ଟା ଗେଟ୍ ଦେଇକିନା ପାଇନ୍ ବାହାର କରାଯାଉଛେ। ଆଗନୁ 12ଟା ଗେଟ୍ ଖୋଲାଯାଇଥିବାର ବେଲ୍କେ ଆଜି ଖରାବେଳେ 4ଟା ଗେଟ୍ ବନ୍ଦ କରାଯାଇଛେ। ଦିନ 3 ବଜେ ତକ୍ ଜଳସ୍ତର 629.33 ଘନଫୁଟ୍ ଥିବାର ବେଲ୍କେ ଉପର ମୁଡ଼ୁ ସେକେଣ୍ଡକେ 157,201 କ୍ୟୁସେକ୍ ଜଳ ପଶୁଛେ। ଆର୍ ସେନ୍ତା 8ଟା ଗେଟ୍ ଦେଇକିନା ସେକେଣ୍ଡକେ 157,929 କ୍ୟୁସେକ୍ ଜଳ ବାହାର କରାଯାଉଛେ। କୁଚିଣ୍ଡା ଥାନା ଜାତୀୟ ରାଜପଥ 49 ଖଣ୍ଡକଟା ଜୁନାନିନେ ସଡ଼କ ଦୁର୍ଘଟଣା। ସାଇକେଲ ବାଇକ୍ ଭିତରେ ଧକ୍କା ହେବା ଲାଗି ଜଣେକର ମରଣ ହୋଇଥିବାର ବେଲ୍କେ 8 ଜଣ ଗୁରୁତର ହୋଇଥିବାର ସୂଚନା ମିଳିଛେ। ଖଣ୍ଡକଟାନୁ ଜୁନାନିକେ ଯାଉଥିବାର ବେଲ୍କେ ବାଇକ୍ ଆରୋହୀ ଭଗବାନ ପାତ୍ର ଆର୍ ସାଇକେଲ ଆରୋହୀ ଭିତରେ ଧକ୍କା ହୋଇଥିଲା। ଘଟଣା ଜାଗାନେ 2 ଜଣ ଗୁରୁତର ହୋଇପଡ଼ିଥିଲା ବେଲ୍କେ ଗାଁବାସୀମାନେ ପୁଲିସ୍କେ ଖବର ଦେଇଥିଲେ। ପୁଲିସ୍ ଘଟଣା ଜାଗାକେ ପହଞ୍ଚିକିନା 2 ଜଣଙ୍କୁ ଉଦ୍ଧାର କରିକିନା କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସା ହେବାର ଅବସ୍ଥାନେ ବାଇକ୍ ଆରୋହୀ ପାତ୍ରଙ୍କର ମୃତ୍ୟୁବରଣ ହୋଇଥିବାର ବେଳେ ସାଇକେଲ ଆରୋହୀ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ବୁର୍ଲା ଡାକ୍ତରଖାନାକୁ ପଠାଯାଇଛି। ବରଗଡ଼ ପାଇକମାଲ ଜର୍ଜଗଡ଼ ଅଞ୍ଚଳରେ କଲରାପତ୍ରିଆ ବାଘର ଡର। ଗଲା କିଛିଦିନ ହେବା ରାଇତଦିଆ ଗାଁ ଭିତରକେ ବାଘ ପଶି ଆସୁଥିବା ଲୋକେ ଅଭିଯୋଗ କରିଛନ୍। ବେଲବୁଲ୍ରେ କବାଟ ଦେଇକିନା ଘରେ ଡରୁ ନେଇ ବାହାରିବାର ଲୋକମାନେ ସିଆଡ଼େ ଯେ ଏବେ ତକ୍ ବନ ବିଭାଗ କାବୁ ନେଇ କରିପାରିଥିବାର ଅଭିଯୋଗ ହୋଇଛେ। କଲରାପତ୍ରିଆ ବାଘ ଗାଁ ଭିତରକେ ପଶିକିନା ଛେଲ ବାଛୁରୀ ଆର୍ କୁକୁଡ଼ା ଖାଇ ଦେଉଥିବାର ଅଭିଯୋଗ କରିଛନ୍ ଗାଁ ଲୋକମାନେ। ସେଦିନ ରାତି ଆଜ୍ଞା ଆମେ ଶୋଇଥିଲୁ, 1 ବଜେ ଏଇଟା ରାତି ଆସିଲା ଚିତା, ଆଉ ଅଣ୍ଡା ଅଣ୍ଡି ସବୁ ଭାଙ୍ଗିଦେଲା, ଆଉ ଚିତା ସେ କୁକୁଡ଼ାକେ ବି ଆହତ କଲା। ଆଉ ଗାଁ ଲୋକ ଯେତେବେଳେ ଆସିଲେ ଲାଇଲୁଟା ମାରିକରି ଦେଖିଲା ବେଳକୁ ଚିତା ସିଆଡ଼େ ପଳେଇ ଯାଇଥିଲା। ଏଇଟା 8 ଦିନ ପ୍ରତିଦିନ ଚିତା ଆସୁଛେ, କୁକୁର 2 ପଟ ନେଇଗଲାନ, ଗାଈ 2 ପଟକେ ଆକ୍ରମଣ କଲାନ, କୁକୁଡ଼ା 3 ପଟକେ ଖାଇଦେଇଛେ। ଆଉ ଗ୍ରାମବାସୀ ଲୋକ ସବ ଠେଙ୍ଗାପାଡ଼ି ଧରିକରି ରାତି ଜୁଗୁଛନ୍, ଆମର ଡଙ୍ଗରତରା ଲୋକ ଫରେଷ୍ଟ ବାଲେ ଏଥିରେ କିଛି ଇଏ କରିଦେ ବେଲେ ଠିକ୍ ହେତା। ତାପରେ ଫରେଷ୍ଟ ବାଲାଙ୍କୁ ମୁଁ ଫୋନ୍ କରି କହିଲି, ଗତକାଲି ନେଇ ପରଦିନ ରାତି ଆସିଥିଲେ, ଆସିକିରି ବୁଲିକିରି ଗଲେ ସେଦିନ ବି ଚିତା ଆସିଥିଲା। ଏ ସାମ୍ନା ଯେଉଁ ନୀଳଗିରି ଗଛ ଅଛି ସେଠି ସେ ଝାଡ଼ା ଫେରିକି ଯାଇଥିଲା, ସେ ଝାଡ଼ାକୁ ବି ଦେଖିଲେ, ଆଉ ଗତକାଲି ଯେତେବେଳେ ଆସିଲେ ସେ ଝାଡ଼ାଟା ମାଟି ଭୁରଭୁରା ହେଇଯାଇଥିଲା। ଲାଷ୍ଟ 3 ଦିନ ହେଲା ଜଜଗଡ଼ ଗାଁକୁ ଗୋଟେ ଲିଓପାର୍ଡ଼ ଆସୁଛି ବୋଲି ପବ୍ଲିକରୁ ଖବର ଆସୁଛି। 2 ଦିନ ହେଲାଣି ଆମ ଫରେଷ୍ଟ ଷ୍ଟାଫ୍ ପାରା ଷ୍ଟାଫ୍ ଗାର୍ଡ଼ ଫରେଷ୍ଟର ଯାଇକିରି ସେ ଗାଁରେ ଯୋଗାଉଛନ୍ତି, ଲୋକଙ୍କୁ ଏୱାର୍ କରୁଛନ୍ତି, କିନ୍ତୁ ତା'ର ଡାଇରେକ୍ଟ ସାଇଟିଂ ହେଇନି। ଆଉ ଫୁଟପ୍ରିଣ୍ଟ ଯାହା ମିଳୁଛି ସେଇଟା ଗୋଟେ ଲିଓପାର୍ଡ଼ର ଜଣାପଡ଼ୁଛି, ଆଉ କିଛି ସାଇଟିଂ ହେଇନି। ଯଦି ସାଇଟିଂ ହୁଏ ତାକୁ ତ ଘୋଡ଼ାଇବାର ବ୍ୟବସ୍ଥା କରାଯିବ, ଆଉ ଆମ ଷ୍ଟାଫ୍ ସେଠି ଜଗି ରହୁଛନ୍ତି। ମର୍ମୁ ପଛେ ନାଇଁ ଛାଡ଼ୁ,
ଆମର ପୁରୁଖା ଅମଲର ଭିଟାମାଇଟ୍କେ ନାଇଁ ଛାଡ଼ବାକେ ଅଡ଼ି ବସିଛନ୍ ଆଦିବାସୀମାନେ। ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପକେ ବିରୋଧ କରିକିନା ଏକଜୁଟ ହେଲେ ହଜାର ହଜାର ଆଦିବାସୀ। ଦେଖମା ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରୁ ଏ ରିପୋର୍ଟ। ସୁନାବେଡ଼ା ବ୍ୟାଘ୍ର ପ୍ରକଳ୍ପକେ ବିରୋଧ, ଏକଜୁଟ ହେଲେ ଶହ ଆଦିବାସୀ, ଭିଟାମାଇଟ୍ ଛାଡ଼ବାକେ ନାରାଜ। ପାହାଡ଼ ଜଙ୍ଗଲ ଭିତରେ ସୁନାବେଡ଼ା ଅଭୟାରଣ୍ୟ, ବାରଟା ପଞ୍ଚାୟତ ଆର୍ ଛୋଟବଡ଼ ବାବନଟା ଗାଁକେ ନେଇକିନା ଅଭୟାରଣ୍ୟ ଘୋଷଣା ହେଇଛେ। ଇନର ଚକଟିଆ ଭୁଞ୍ଜିଆ ବାଗେ ବହୁଟେ ଆଦିବାସୀ ପରିବାର ଜଙ୍ଗଲନେ ଥିବାର ଜିନିଷ୍ମାନ୍କେ ବିକିକିନା ପରିବାର ପୋଷିଥିସନ୍। ହେଲେ ଗଲା କିଛି ଦିନ ହେବା ସେମାନଙ୍କେ ଲାଗିଛେ ଭିଟାମାଇଟ୍ ଛାଡ଼ବାର ଡର। ରାଜ୍ୟ ସରକାର ସୁନାବେଡ଼ା ଅଭୟାରଣ୍ୟକେ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରବାକେ ଯାଉଥିବାର ବେଳକେ ଆଦିବାସୀମାନେ ଇଟାକେ ବିରୋଧ କରିଛନ୍। ବରସ ବରସ ଧରିକିନା ରହୁଥିବା ଭିଟାମାଇଟ୍କେ ନାଇଁ ଛାଡ଼ୁ ବୋଲି ଜିଦ୍ ଧରିଛନ୍। ଶୁଣବାକୁ ମିଳିଲା 15 ଦିନ ହେଲା ପରେ ଟାଇଗର ପ୍ରୋଜେକ୍ଟ ଘୋଷଣା ହେବା ଆରୁ ଆଠଟା ଯେନ୍ ଆମ ପଞ୍ଚାୟତ ସୁନାବେଡ଼ା ଦୁଇଟା ସୋସେଇ ଯିବା ସୁନାବେଡ଼ା ଜିପିରେ ଆଠଟା ପଞ୍ଚାୟତ ଆଠଟା ଗାଁ ଉଠବା ବୋଲିକି ଆମେ ଶୁଣବାକୁ ପଡ଼ୁଛେ। ଆଉ 15 ଦିନ ହେଲା ଇ ଟାଇଗର ପ୍ରୋଜେକ୍ଟ ଘୋଷଣା ହେଲା ବୋଲିକରି ଆମେ ଶୁଣବାକୁ ପଡ଼ୁ। ସେଥିଲାଗି ଆମେ 6ଟା ପଞ୍ଚାୟତ ନେଇକରି କାଲି ସରପଞ୍ଚମାନେ ଆଉ ଗୋଟେ ଗୋଟେ ଗାଁର ଭଦ୍ର ବ୍ୟକ୍ତିମାନେ ଆସିକରି ଇ ସମସ୍ୟା ନେଇକରି ଆମେ ପଞ୍ଚାୟତରେ ଆମେ ସୁନାବେଡ଼ା ପଞ୍ଚାୟତରେ ଆମେ ମିଟିଂ ବସିଥିଲୁ। କିନ୍ତୁ ଇଟାକୁ ଆମେ ଜାରି ରଖୁଛୁ। ଆପଣ ଘରଟେ ବନେଇଥିବେ, ଘରର ଚାରି ଦିବାଲ ଯଦି ଧସ୍କି ଯିବା ବୋଇଲେ ଘରର ଆର୍ କାଣା ମଜବୁତ ରହିବା? ସେନ୍ତା ଠିକ୍ ସୁନାବେଡ଼ା ସୁସାଙ୍ଗର ଦିବାର ଯଦି ଭାଙ୍ଗି ଦେଉଛେ ସରକାର ବୋଲେ ସୁନାବେଡ଼ା ତାର କାଣ ରହିବା? ତେଣୁକରି ଆମେ ସମସ୍ତେ ଏକଜୁଟ ହେଇଛୁ ଆରୁ କୌଣସି ଗାଁକେ ଆମେ ଉଠେଇ ନେଇଦେଉ। କିଛି ଦିନ ତଳେ ଅଭୟାରଣ୍ୟର ସୋସେଙ୍ଗ, ମିଛାପାଲି, ସୁନାବେଡ଼ା ବାଗିର 6ଟା ପଞ୍ଚାୟତର ଆଦିବାସୀମାନେ ବ୍ୟାଘ୍ର ପ୍ରକଳ୍ପକେ ବିରୋଧ କରିକିନା ଏକଜୁଟ ହେଇଥିଲେ। ଯଦି ସରକାର ତାଙ୍କର ଜିଦିନେ ରହିବେ ତ ଆଗ୍କେ ବଡ଼ ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍। ସିଆଡ଼େ ପ୍ରକଳ୍ପ ଲାଗି ଖାଲି ପ୍ରସ୍ତାବ ଯାଇଛେ, ଏବେ ତକ୍ ସେନ୍ତା କିଛି ଭବା ନେଇଯିବା ବୋଲିକିନା କହିଛନ୍ ନୂଆପଡ଼ା ଜିଲ୍ଲାପାଳ। ସୁରକ୍ଷା ଦରକାର, ଗାଈ ରଖ୍ବା ଲାଗି, ଛେଲି ରଖ୍ବା ଲାଗି ଜମି ଦରକାର। ଆମର ଜମିନ୍ ତ ରେମ୍ନି ଭେଲଜ୍ ନି ହେବାର, ପଟ୍ଟାନି ନା। ମୋର ଦାଦି 70 ଏକର ଜମି ଧରିଛେ, ବାକି ପଟ୍ଟାନି ନା, ରେମ୍ନି ଭେଲଜ୍ ବି ନେଇଥିବା। ସେ ଜମିକେ ଛାଡ଼ିକରି ମୁଁ ଥୋଡ଼େ ଯିବି କେଁ? 700 ପକେଡ଼େ, 300 ପକେଡ଼େ, 200 ପକେଡ଼େ ଧାନ ପଇଥିମୁ ଆମେ ଆଡ଼ ଭୟ ହଉଛୁ ଆଜ୍ଞା। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍କ୍ଚୁରୀ ତ ଅଛି, ଓ ତାକୁ ଟାଇଗର ରିଜର୍ଭ କରିବାର ଗୋଟେ ପ୍ରପୋଜାଲ୍ ଇଜ୍ ପେଣ୍ଡିଂ ଆଟ୍ ଦ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ସେ ପ୍ରପୋଜାଲ୍ ଏବେ ଅଣ୍ଡର କନ୍ସିଡ଼ରେସନ୍ ଅଛି, ସେଇଟା ଇଟ୍ ହାଜ୍ ନିଦର ବିନ୍ ଏକ୍ସେପ୍ଟେଡ୍, ଅର୍ ମନା ବି କରା ହୋଇନି, ଏକ୍ସେପ୍ଟ ବି ହୋଇନି ଏବେ ସୁଦ୍ଧା। ତ ସେଇଟା ଗଭର୍ଣ୍ଣମେଣ୍ଟ କନ୍ସିଡ଼ରେସନ୍ରେ ଅଛି, ସେଇଟା ଦେଖିବା। କିନ୍ତୁ ସେ ଗାଁର ଯେତିକି ଡେଭଲପମେଣ୍ଟାଲ ରିକ୍ୱାୟାରମେଣ୍ଟ ଅଛି ସେଇଟା ଆମର ଫୋକସ୍ ଅଛି, ତା ଉପରେ ଆମେ ଫୋକସ୍ କରୁଛୁ। ସୁନାବେଡ଼ା ଅଭୟାରଣ୍ୟରେ ଯଦି ବ୍ୟାଘ୍ର ପ୍ରକଳ୍ପ ହେବା ତ ହଜାର ହଜାର ଆଦିବାସୀମାନେ ନିଜର ଘରଦୁଆର ଛାଡ଼ବେ, ଯାହାକେ ନେଇକିନା ଆଦିବାସୀମାନଙ୍କୁ ଚିନ୍ତା ଲାଗିଥିବାର ବେଳକେ ରାଜ୍ୟ ସରକାର କାଣା ନିଷ୍ପତ୍ତି ନେଉଛନ୍ ସେଟା ଉପରେ ସବକ ନଜର। ନୂଆପଡ଼ାନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦ୍ରଶେଖରଙ୍କ ସାଙ୍ଗେ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଆଇବାର କାଲି ବଲାଙ୍ଗୀର ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହିଲା ଟିଟିଲାଗଡ଼ର ଗୋଟେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇକିନା ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ, ତାର ଉତ୍ତରୁ ବହୁତ ପ୍ରକଳ୍ପର ଘୋଷଣା କରିବେ। ହେଲେ କାର୍ଯ୍ୟକ୍ରମର ଗୋଟେ ଦିନ ଆଗରୁ ଜୋରଦାର ବିରୋଧ ଦେଖିବାକୁ ମିଳିଛି। ଟିଟିଲାଗଡ଼ ଝାକରପଡ଼ାନେ ଭଲ ପାଣି ଟିକେ ପିଇବାକେ ନାଇଁ ମିଳୁଥିବା ଲାଗି ସେନର ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକେ ବିରୋଧ କରିଛନ୍ ଆର୍ ପହିଲା ପାଣି ସୁବିଧା କରିବା ଲାଗି ଦାବି କରିଛନ୍। ଘଟଣା ବିଷୟରେ ପୁଲିସ ସୂଚନା ପାଇକିନା ଘଟଣା ଜାଗାକେ ପହଞ୍ଚିକିନା ଲୋକମାନଙ୍କୁ ବୁଝାସୁଝା କରିଥିଲା। ଆମ କଳା ପୁତବା ଅର୍ଥ ହେଲା ଆମ ପାଣି ଦଉନି, ମାସରେ ଥରେ ଦଉଛି ପାଣି, ପାଣିର ଅସୁବିଧା ଅଛି, ସେଥିଲାଗି ନବୀନ ପଟ୍ଟନାୟକ ଆମେ କଳା ବୁଲିଛୁ। ଆଉ ଥରେ ଯଦି ନବୀନ ପଟ୍ଟନାୟକ ପାଣି ଦେବାର ଅସୁବିଧା ହେବା ଆଉ କଳା ପୁତବାର ଆମ ସମ୍ଭାବନା ଅଛି। ଲାଇନ, ପାଣି, ଛୁଆମାନେ ପାଠ ପଢ଼ବାର ସୁବିଧା ସବୁ ଆମକୁ ଦରକାର। ଡାକ୍ତର ଗୁଟେ ବି ଆମକୁ ଟିଟିଲାଗଡ଼ ଦରକାର, ଡାକ୍ତର ବି ନାହିଁ। ପେଟ ଦରଦ ହେଲେ ବି ବଲାଙ୍ଗୀର ପଠେଇ ଦେଉଛେ, କେନ୍ ମୁଣ୍ଡ ବ୍ୟଥା ହେଲେ ବି ବଲାଙ୍ଗୀର ପଠେଇ ଦେଉଛେ। ଇଦିନ କିଛି ସୁବିଧା ନିନ, ଅସୁବିଧାରେ ଆମେ ସବୁବେଳେ ଚଲୁଛୁ ଆଜ୍ଞା, ଆମକୁ ସୁବିଧା ଦରକାର। ପାଟନାଗଡ଼ନେ ମୁଖ୍ୟମନ୍ତ୍ରୀ ଗସ୍ତକେ ନେଇକିନା ସବୁ ପ୍ରସ୍ତୁତି ସରିସାରିଛେ। ପାଟନାଗଡ଼ ରମାଇ ହାଇସ୍କୁଲ ଖେଲପଡ଼ିଆନେ ପ୍ରଶାସନ ଆଡ଼ୁ ଜୋରସୋରରେ ପ୍ରସ୍ତୁତି ଚାଲିଛେ। ପାଟନାଗଡ଼ନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିନ୍ ଭିନ୍ ପ୍ରକଳ୍ପର ଶିଳାନ୍ୟାସ କରିବା ସାଙ୍ଗେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବା କାର୍ଯ୍ୟକ୍ରମ ଅଛେ। ସିଆଡ଼େ ଆଗରୁ ସରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜନସାଧାରଣଙ୍କୁ ବଣ୍ଟନ କରିଥିଲେ ବିଲ୍ ସେଟା ସଫଲ ନାଇଁ ହେଇ ବୋଲିକିନା କହିଛନ୍ ବରିଷ୍ଠ ବିଜେପି ନେତା କନକ ବର୍ଦ୍ଧନ ସିଂହଦେଓ।
मुख्यमंत्री सुरक्षा व्यवस्था के नहीं किना आज जिला पुलिस आड़ हाईस्कल पढ़िया ने मकड्रिल होके उत्तरांचल पुलिस डीआईजी डॉक्टर दीपक कुमार बलांगीर एसपी नितिन कुशल लुगडु आ बरगढ़ एसपी राहुल जैन संगे जिलार पुलिस अफिसर मान दस प्लाटून फोर्स मुतयन करना बलांगीर एसपी सूचना दे देखो आम पूरा एरिया तो सानिटाइज कर देचु और फोर्स ब्रीफिंग भी हो जाए एंड जेहेतु सीएम ऑनरेबल सीएम जेड प्लस प्रोटेक्ट अच्छा तो तंक जो स्केल अनुसार आम सिक्यूरीटी देचु पखापाखि दस प्लाटून फोर्स हो जाए एंड आम 100% ये अरेंजमेंट को फुल प्रूफ करने आम उद्यम चली। ड्राइवर के मालिक रो माड़ मारवा घटना के नहींकना ऐंठापाली थाना घेराव ओडिशा ड्राइवर महासंघ आड़ ऐंठापाली थाना घेराव करा जाए। समलपुर बरेपाली अंचल गाड़ी मालिक अमित सामल निजर हाइवा चलाउथवा ड्राइवर के माड़ मारिचन। हाइवार केनसी गुटे पार्ट खराब हेबानु ड्राइवर के डाकिकिना बहुते माड़ मारिथिले जहाँ लगे ड्राइवर जनक बहुत गुरुतर हो जाइथिले। ए घटना के नहींकना आज ओडिशा ड्राइवर महासंघ हाइवा मालिक सांगे जोगाजोग करिथिले हेले मालिक भूल मागवा बदले तांकर संगे आर्ग्युमेंट करिथिले परे इनी कि ड्राइवर संघ महासंघ आड़ ऐंठापाली थाना के लोक माने जाई किना गिरफ करबा संगे भूल मागबा लागि दाबी करिथिले। आगनु भी हाइवा मालिक अमीर सामल अन्य ड्राइवर मानकु मारिथिबार अभिजुग हिछे। मुझे ऐंठापाली गाड़ी चलाउथिली मालिक मत अफिस को डाकले आर मोर गाड़ी लुसान कल ये कल बोलिकी माँ भाई धरिकी सुधिले बहुत गाड़ी गलज कले नाक नुक पिटी उड़ाई रक्तात कर देते गाड़ी खराब होगा बोल कि मोर पैसा बर्बाद कलु मिस्त्री सजेल पैसा बोल इटा बर्बाद कलु बोल मालिक पिटा कुदा करके पिटा मरा तो ब्लड बाहर कर दे चाहे गोटे मत निलू मैंने आगामी दिन में कौन सी मालिक गोटे ड्राइवर को हाथ ना लगू ये अमीर सामल शुणला मेडिकल टोटाल जाए सी खाली लाइसेंस खोज बसले और मुझे जानी आगुरी कंपानी ड्राइवर गोटे मरी जाइए पूरा आक्सीडेट होकर आउ अधिका ड्राइवर को भी पिटीजे जदि गाड़ी कुटा ठेसा होगा बाय चांस मैंने से पिटिकी खाईदब दरमा नहीं दिए आज से भाई के पिटले कल आमको भी पिटबे से आगामी दिन में ये जिनिसटा नहीं हो सेतर लगे मुई आम ड्राइवर मन तरफ मुई गोटे से न्याय मागुचे कौन सी ड्राइवर को जिनिस नहीं हो। विद्युत समस्या के नहींकना विद्युत विभाग कार्यालय घेरले गाँव लोक मैंने रेड़ाकल ब्लक तीन टा पंचायत गाँव लोके विद्युत समस्या के नहींकना विद्युत विभाग सहकारी जंत्री आ रेड़ाकल कार्यालय घेरीचन। पंचायत के जुजमरा ग्रिड नु 33 KV विद्युत संजोग हेचे जहार लगी अंचल ने विद्युत भिन्न भिन्न समस्या देखा जाउचे। बड़माल भालियाकटा आ रेंगाली पंचायत रो 3 बछर आगरु विद्युत खुंट लगा जाइथिले भी एबे तक किछि विद्युत तार जुड़ा नहीं जहार लगी अंचल ने सबु बेले विद्युत कटुथवानु लोक माने बहुते समस्या सामना करुचन। विद्युत समस्या जल्दी समाधान नहीं हेले आयबार दिने जोरदार आंदोलन हेबा बोलिकिना पंचायतवासी कहिचन। आमको आईदर रेड़ाखोल पटर लाइन कनेक्शन दि जाऊ नचे तो 4 किलोमीटर जो अच्छी बाकी विद्युत पोल भी पता है खुंट भी पता है केवल तार टाणी बाकी अच्छे आबद अभोग कर 2.5 वर्ष हो गला कि आज पर्यटन किसी सुफल मिले ना तेणु आज आम दाबीपत्र जनईजु एस टीओ को दाबीपत्र देचू यार स्थायी समाधान कराना जाए आगामी 15 दिन भर में स्थायी समाधान कराए आम राजपथ को अवरोध करूँ आस डीओ अफिसर तरफ 24 घंटा आम 33 KV सप्लाई सीट पाइपना जहाद्वारा 11 KV साइड जंगल भितर जो लाइन आसे सेपटू जो 5-6 घंटा बंद हो जाए 33 KV सर एपटे आमको सप्लाई देखा बहुत असुविधार सम्मुखीन होगा से बाबद आज जेहतु पुणी आउ थे दाबीपत्र से बाबद परस्पर अधिकार को आपको जनईकर शीघ्र आम समाधान करने चेस्ट कर। नुआखाई एक्सप्रेस के इन रखमा रोचे जुहार।